ଗୋଟେ ଜଙ୍ଗଲରେ ଦୁଇଟା ଭୂତ ରହୁଥିଲେ। ପ୍ରତ୍ୟେକ ଦିନ ରାତିରେ ଗାଁ ଲୋକଙ୍କୁ ଡରାନ୍ତି। ଦିନକର ଘଟଣା, ଟୁନା ଆଉ ଟୁନି କଥାବାର୍ତ୍ତା ହେଲେ ଯେ ଭୂତଙ୍କୁ କେମିତି ଜଙ୍ଗଲରୁ ଘଉଡ଼େଇବାର ବ୍ୟବସ୍ଥା କରନ୍ତୁ। ଆମ ଗାଁକୁ ଗୋଟେ ସାଧୁବାବାଙ୍କୁ ଡକାଇବା। ପ୍ରତ୍ୟେକ ଦିନ ଭଳି କୁନା ଆଉ କୁନି ଖେଳିବା ପାଇଁ ଜଙ୍ଗଲ ବାଟ ଦେଇ ଯାଉଥିଲେ। ହଠାତ୍ କି ଦେଖିଥିଲେ ଯେ ତାଙ୍କ ଆଗରେ ଗୋଟେ ଭୂତ ଛିଡ଼ା ହେଇଥିଲା। ଡରିଯାଇ ଗାଁକୁ ଫେରି ଆସିଥିଲେ। ଗାଁରେ ଆସି ସାଧୁବାବାଙ୍କୁ କହିଲେ ଯେ ଜଙ୍ଗଲରେ ଦୁଇଟି ଭୂତ ରହୁଛନ୍ତି। ସାଧୁବାବା ଯାଇ ମନ୍ତ୍ର ଦ୍ୱାରା ଭୂତକୁ ଘଉଡ଼ାଇଥିଲେ।